ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଅଡିଟ୍ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ବର୍ତ୍ତମାନର ସୋନପୁର ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ବଲାଙ୍ଗୀର ତହସିଲଦାର ଥିବା ସମୟରେ ଅନିୟମିତତା କରିଥିଲେ। ତେବେ ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ସେ ଅଡୁଆରେ ପଡ଼ିପାରନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ବଲାଙ୍ଗୀର ଯିବା। ତରୁଣ ସାହୁ ରହିଛନ୍ତି ଆମ ପ୍ରତିନିଧି। ତରୁଣ, ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ରାଜସ୍ୱ ସଚିବଙ୍କୁ ଚିଠି ଲେଖିଛନ୍ତି। ଏବଂ ଯେତେବେଳେ ସୂର୍ଯ୍ୟନାରାୟଣ ଦାସ ବଲାଙ୍ଗୀରରେ ତହସିଲଦାର ଥିଲେ 2004 ମାର୍ଚ୍ଚ 9 ତାରିଖରୁ 2009 ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ବଲାଙ୍ଗୀରର ତହସିଲଦାର ଥିଲେ ଏବଂ ଠିକ୍ ସେହି ସମୟରେ ଜମି ରେଜିଷ୍ଟ୍ରି ନକରି ଜମି ମାଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରିମିୟମ୍ ଆଦାୟ କରିଥିଲେ। ଏହା ସହ ଯେଉଁ ରହିଛି OLR, ଗୋଟିଏ ଦିନରେ ପାଖାପାଖି 1000ରୁ OLR ମାମଲାର ଫଇସଲା କରିଥିଲେ, ଯାହା ଅସମ୍ଭବ। ଏହା ସହିତ ଘରବାରି ଜମିକୁ କମ୍ ମୂଲ୍ୟରେ ଦେଇଥିଲେ। ଏଇ ଯେଉଁ ଏଭଳି 10ଟି ଅଭିଯୋଗ ରହିଥିଲା ଯାହା ଅଡିଟ୍ ରିପୋର୍ଟ ଧରିଥିଲା, କିନ୍ତୁ ଅଡିଟ୍ ରିପୋର୍ଟକୁ ଦୀର୍ଘ 13 ବର୍ଷ ଧରି ଚାପି ଦିଆଯାଇଥିଲା। ଏବେ ଏହି ଘଟଣା ମାମଲାର ତନାଘନା ପରେ ବଲାଙ୍ଗୀର ଜିଲ୍ଲାପାଳ ରାଜସ୍ୱ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଯାହା ରହିଥିଲା ଯେ ଦୀର୍ଘ 5 ବର୍ଷ ଧରି ବଲାଙ୍ଗୀର ତହସିଲଦାର ଥିବା ସୂର୍ଯ୍ୟନାରାୟଣ ଦାସ, ଯିଏ ବର୍ତ୍ତମାନର ସୁବର୍ଣ୍ଣପୁର ଜିଲ୍ଲାପାଳ ଅଛନ୍ତି, ସେ ବ୍ୟାପକ ଅନିୟମିତତା କରିଥିବା ଯୋଗୁଁ ରାଜସ୍ୱ ସରକାର ପାଖାପାଖି 2,42,66,117 ଟଙ୍କା ହାନି ଘଟିଛି ବା କ୍ଷତି ହୋଇଛି। ଏହା ଅଡିଟ୍ ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାପାଳ ଯେତେବେଳେ ଏ ସୁପାରିଶ କରିଛନ୍ତି ଯେ ଗୋଟିଏ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି, ତେବେ ରାଜ୍ୟ ସରକାର ଦେଖିବାର କଥା ଯେ ସମ୍ପୃକ୍ତ ଜିଲ୍ଲାପାଳ ବା ଦୋଷୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏହାକୁ ନେଇକି ଉଭୟ ଜିଲ୍ଲାରେ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ 5 ବର୍ଷ ଧରିକି ବଲାଙ୍ଗୀରରେ ତହସିଲଦାର ଥିଲେ, ଠିକ୍ ସେତିକି ସମୟରେ ଅନେକ ଜମିକୁ କମ୍ ମୂଲ୍ୟରେ ପ୍ରିମିୟମ୍ ଆଦାୟ କରୁଥିଲେ, ଏଥିଯୋଗୁଁ ପାଖାପାଖି 20,00,000,000 ଟଙ୍କା କ୍ଷତି ସହିଥିଲେ ସରକାର, ଏପରିକି ଘରବାରି ଜମିକୁ ମଧ୍ୟ କମ୍ ମୂଲ୍ୟରେ ଦେଇଥିଲେ। ଏହା ସହିତ ଯେତେବେଳେ ରାଜ୍ୟ ସରକାର ଦେୟ ବୃଦ୍ଧି ନିର୍ଦ୍ଦେଶନାମାର ଗୋଟିଏ ଦିନ ପୂର୍ବରୁ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ପାଖାପାଖି 1000ରୁ ଅଧିକ OLR କର ମାମଲାର ଫଇସଲା କରିଥିଲେ, ଯାହାକି ଅସମ୍ଭବ। ଗୋଟିଏ ଦିନରେ 1000ରୁ ଅଧିକ OLR ମାମଲାର ଫଇସଲା କରିବା ଅସମ୍ଭବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି। ଏପରିକି ଏ ଯେଉଁ ଅଡିଟ୍ ରିପୋର୍ଟ ଧରିଥିଲା ଯେ 2,42,66,117 ଟଙ୍କା ରାଜ୍ୟ ସରକାରଙ୍କର ହାନି ଘଟିଛି ବା କ୍ଷତି ହୋଇଛି, କିନ୍ତୁ ଅଡିଟ୍ ରିପୋର୍ଟକୁ ମଧ୍ୟ 13 ବର୍ଷ ଧରି ଚାପି ଦିଆଯାଇଥିଲା। ଏବେ ବଲାଙ୍ଗୀର ଜିଲ୍ଲାପାଳ ତନାଘନା କରିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଯେହେତୁ ସୂର୍ଯ୍ୟନାରାୟଣ ଦାସ ସୋନପୁରର ଅତିରିକ୍ତ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ଭାରପ୍ରାପ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ବିରୋଧରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାର କଥା, କିନ୍ତୁ ଗୋଟିଏ ଜିଲ୍ଲାପାଳ ଅନ୍ୟ ଜିଲ୍ଲାର ସତ୍ୟବ୍ରତ ମଧ୍ୟ ସୋନପୁରରେ ରହିଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ପୂର୍ବରୁ ମଧ୍ୟ ସୋନପୁରରେ କିଛି ଅଭିଯୋଗ ରହିଥିଲା କି? ନାଇଁ ଦେଖନ୍ତୁ କମଳାକାନ୍ତ, ସେମିତି ତ ସୁବର୍ଣ୍ଣପୁରରେ କିଛି ଅଭିଯୋଗ ନଥିଲା, କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ଅଛି ଯେ ସେ ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ତହସିଲଦାର ଭାବରେ କାମ କରୁଥିଲେ ସେତେବେଳେ ତାଙ୍କର ଏଇ ଅଭିଯୋଗ ଆସିଥିଲା ଏବଂ ଯେଉଁ ଅଡିଟ୍ ରିପୋର୍ଟ ଥିଲା, ଅଡିଟ୍ ରିପୋର୍ଟକୁ ବର୍ତ୍ତମାନ ତ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଚାପି ଦିଆଯାଇଥିଲା, ଯାହାଫଳରେ ଘଟଣା ପର୍ଦ୍ଦାଫାଶ ହୋଇପାରିନଥିଲା ଏବଂ ବର୍ତ୍ତମାନ ଯିଏ ଅଛନ୍ତି ADM ଅଛନ୍ତି, କିନ୍ତୁ ବର୍ତ୍ତମାନ ଭାରପ୍ରାପ୍ତ ଜିଲ୍ଲାପାଳ ହିସାବରେ ସେ କାମ କରୁଛନ୍ତି। ତ ସୁବର୍ଣ୍ଣପୁର ଜିଲ୍ଲାରେ ଦୀର୍ଘଦିନ ଧରି ସେ ମଧ୍ୟ କାମ କରୁଛନ୍ତି, BDO ଥିଲେ, BDOରୁ DPC ହେଲେ, DPCରୁ ଉପଜିଲ୍ଲାପାଳ ହେଲେ, ଉପଜିଲ୍ଲାପାଳରୁ ବର୍ତ୍ତମାନ PD ହେଲେ, PDରୁ ପୁଣି ADM ଅଛନ୍ତି। ତ ନିଶ୍ଚିତ ଭାବରେ ଜଣେ ଅଧିକାରୀ ସୁବର୍ଣ୍ଣପୁର ଜିଲ୍ଲାରେ ଦୀର୍ଘଦିନ ହେଲା କାମ କରୁଛନ୍ତି ଏବଂ ଯାହା ଘଟଣା ଘଟିଥିଲା ବଲାଙ୍ଗୀରରେ ଘଟିଥିଲା, ତ ସୁବର୍ଣ୍ଣପୁର ଜିଲ୍ଲାରେ ସେଭଳି କିଛି ଯେହେତୁ ନାହିଁ, ତ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ବଲାଙ୍ଗୀର ଜିଲ୍ଲାପାଳ ଯାହା ଚିଠି ଲେଖିଛନ୍ତି ସରକାରଙ୍କୁ, ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ତ ନିଶ୍ଚିତ ଭାବରେ ଏଥିପ୍ରତି ସରକାର କେତେ ସମ୍ବେଦନଶୀଳ ହେଉଛନ୍ତି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀରରୁ ତରୁଣ ସାହୁ ରହିଥିଲେ ଏବଂ ସତ୍ୟବ୍ରତ ସୋନପୁରରୁ ଅଧିକ ଅପଡେଟ୍ ଦେଉଥିଲେ।